ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ରଥ ନିର୍ମାଣର ଆଜି ଚତୁର୍ଥ ଦିନରେ ବିଶ୍ୱକର୍ମା ମହାରଣା ଭୋଇ ରୂପକାର ସେବକମାନେ ଜୋରସୋରରେ ରଥ ନିର୍ମାଣ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନି ରଥର 35ଟି ତୁମ୍ବ ଏବଂ ଏହାର ସୂତାବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଏଥିସହ ପ୍ରତ୍ୟେକ ରଥର ଗୋଟିଏ ଲେଖାଏଁ ଅଖ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ରାତିରେ ଅର ନିର୍ମାଣ ପାଇଁ ଆବଶ୍ୟକ କାଠ ପହଞ୍ଚି ସାରିଥିବା କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା। ତେବେ ଅର ସାଇଜ୍ ହେବା ପରେ ଜନ୍ତା ଗାଡ଼ରେ ଭୋଇ ସେବକ ତୁମ୍ବ ସହ ଅର ସଂଯୋଗ କରିବେ। ଚଳିତ ବର୍ଷ 11 ଦିନ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ହୋଇଥିଲେ ମଧ୍ୟ କାର୍ଯ୍ୟ ବେଶ୍ ତ୍ୱରାନ୍ୱିତ ହୋଇଛି। ସେହିପରି ସାଇଜ୍ରେ କଟାଯାଇଥିବା ତୁମ୍ବକୁ ଭୋଇ ସେବକମାନେ ଗଡ଼ାଇ ଆଣୁଛନ୍ତି। ତୁମ୍ବ ବତାରେ ମାପଚୁପ ହୋଇ ବିନ୍ଧ ପାଇଁ ଚିହ୍ନ ଦିଆଯାଉଥିବା ସହ ଗୋଟିଏ ତୁମ୍ବରେ 32ଟି ବିନ୍ଧ ହେଉଛି। ଅନ୍ୟପଟେ ମହାପ୍ରଭୁଙ୍କ ସ୍ନାନଯାତ୍ରା କିଭଳି ଭାବେ କରାଯିବ ସେ ନେଇ ଆସନ୍ତା 18 ତାରିଖରେ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଏଥିରେ ଆମର ସମସ୍ତ ଖାଦ୍ୟପେୟ ଇତ୍ୟାଦି ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଦ୍ରବ୍ୟ ଯୋଗାଣ ଇତ୍ୟାଦି ତାଙ୍କୁ କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖି କାର୍ଯ୍ୟକାଳି ଆରମ୍ଭ ହୋଇଛି। ସେମାନଙ୍କର ଯେଉଁ ଡିସ୍କସନ୍ ଆମେ କରିଥିଲୁ ସେମାନେ କହିବା ମୁତାବକ ସେମାନେ ରଥଖଳା ନିକଟରେ ସନ୍ନିକଟ ଆମକୁ ଜାଗା ଦେଲେ ଆମର ସେଠି ଆମେ ଲଞ୍ଚଟା ଆମେ କରିପାରିବୁ। ଏଇଥିପାଇଁ ଆଜି ଆମେ ଯୋଜନା ପ୍ରସ୍ତୁତ କରି ଏଇ ଯେଉଁ ଆପଣଙ୍କର ଯେଉଁ ଅଛି ଜୋତା ଷ୍ଟାଣ୍ଡ ଆଗରେ ଯେଉଁ ଅଛି ଆମର ବାରି ଆମର ଗୋଟେ ବାଲକୋନି ଅଛି ସେଇ ବାଲକୋନି ଦେହରେ ରଥକଳା ପାଖରେ ଅବସ୍ଥିତ ହୋଇଥିବା ହେତୁ ତାଙ୍କୁ ସେଇଠାରେ ହିଁ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ଆମେ କରାଇବୁ, ଯାହାଫଳରେ ଆମର ସମୟ ଯେଉଁ ଆମେ 12 ଦିନ ଆମେ ପଛେଇ ଯାଇଛେ ସେଥିରେ ଆମେ ଅଧିକ ସାହାଯ୍ୟ କରିବୁ।